ତେବେ ଇଏ ହେଉଛି ସେଇ ପୁଅ, ଯିଏ ନିଜ କ୍ୟାନ୍ସର ପୀଡ଼ିତ ମାର ଦୁଃଖ ସହି ନପାରି ଆଜି ଆତ୍ମହତ୍ୟା କରିଛି। ତେବେ ଖବର ହେଉଛି ଗତ ଅକ୍ଟୋବର 25 ତାରିଖ ଶନିବାରର। ସମ୍ବଲପୁର ବୁର୍ଲା ନିକଟସ୍ଥ ଚିପିଲିମା ପାୱାର କେନାଲ ପାଖରୁ ଗତ ଶନିବାର ଜଣେ 24 ବର୍ଷୀୟ ଯୁବକ ସୌରଭ ସମ୍ବିତ ତ୍ରିପାଠୀଙ୍କର ଭାସମାନ ଅବସ୍ଥାରେ ମୃତଦେହ ଉଦ୍ଧାର ହେଇଛି। ତେବେ ଦୀର୍ଘ ଦିନ ଧରି ମାଙ୍କର କିଡନୀ ଜନିତ ଅସୁସ୍ଥତାରେ ମ୍ରିୟମାଣ ହୋଇ ପୁଅ ସୌରଭ ସମ୍ବିତ ତ୍ରିପାଠୀ ଏମିତି ଏକ ପଦକ୍ଷେପ ନେଇଛନ୍ତି। ନିଜ ଜୀବନ ହାରିବା ପୂର୍ବରୁ ସୌରଭ ସମ୍ବିତ ତାଙ୍କ ମା ବାପାଙ୍କ ପାଇଁ ହ୍ୱାଟ୍ସଆପରେ ଏକ ମେସେଜ ଛାଡ଼ି ଯାଇଛନ୍ତି, ଯାହା ଆପଣ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ମା, ବାପା, ମୁଁ ତୁମମାନଙ୍କୁ ବହୁତ ଭଲ ପାଏ। ମୁଁ ଏସବୁ ଆଉ ଦେଖିପାରୁନି। ମୁଁ କେନାଲକୁ ଡେଇଁ ମୋ ଜୀବନ ତ୍ୟାଗ କରୁଛି। ବାପା, ତୁମେ ମା ସହିତ ରହିବ। ଯାଉଛି ମା। ତେବେ ସବୁଠୁ ଦୁଃଖର କଥା ହେଉଛି, ପୁତ୍ରର ବିୟୋଗ ପରେ ମା ମଧ୍ୟ ପୁଅ ପାଖକୁ ଚାଲି ଯାଇଛନ୍ତି। ଜଣେ ଲେଖକ ତଥା ୟୁପିଏସସି ପ୍ରିପାରେସନ କରୁଥିବା ଯୁବକଙ୍କର ଏହା ତାଙ୍କ ମାଙ୍କ ପ୍ରତି ଅନାବିଳ ଭଲ ପାଇବା ହେଇପାରେ, କିନ୍ତୁ ହଠାତ୍ ଏମିତି ପଦକ୍ଷେପ ନେବା ତାଙ୍କର କ'ଣ ଠିକ୍? ଏନେଇ ଆପଣଙ୍କ ମତାମତ ଜଣାଇବେ କମେଣ୍ଟ ସେକ୍ସନ। ପ୍ରଭୁ ଜଗନ୍ନାଥ ସେମାନଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।